ନମସ୍କାର। ଓଡ଼ିଆ ଅସ୍ମିତାର ଆଉ ଏକ ଅଧ୍ୟାୟରେ ଆମେ ଆଜି ଖୋଲିବା ଯଦୁମଣି ରହସ୍ୟର ଆଉ ଏକ ପିଢି। ତେବେ ଆଜିର କାହାଣୀର ନାଁଟା ହେଉଛି ଗୁରୁଙ୍କୁ ହେଳା, ଚାଟ ଆଗରେ ମଶାଲ ଜଳା। କବି ଯଦୁମଣିଙ୍କର ପାଣ୍ଡିତ୍ୟର ସାରା ଓଡ଼ିଶା ଏକ ମୁଗ୍ଧ ପ୍ରଶଂସକ। କବିଙ୍କର ରଚିତ ଲେଖା ଗୁଡାକ ସମସ୍ତେ ଗୁଣଗୁଣାନ୍ତି ବା ମନେ ପକାନ୍ତି। କବି ଯଦୁମଣି ଗୋଟିଏ ଜାଗାରେ କେବେ ହେଲେ ବି ସ୍ଥିର ହେଇକି ରହିପାରୁନଥିଲେ। ଦିନକର କଥା, କବି ଆଠଗଡ଼ ରାଜ୍ୟକୁ ବୁଲିବାକୁ ଯାଇଥିଲେ। ରଜା ଯଦୁମଣି ଆସିବା ଖବର ଶୁଣି ତାଙ୍କୁ ଗୋଟେ ବସାକାଳ ଦେଇ ରହିବା ବ୍ୟବସ୍ଥା କରିଦେଲେ। ନଅରରେ ପ୍ରତ୍ୟେକ ରାତିରେ ଆଖଡା ହୁଏ ଏବଂ ସେତେବେଳେ ତ ଆଉ ଗ୍ୟାସ ଲାଇଟ ସେସବୁ ନଥିଲା, ହୁଳା ବା ମଶାଲ ଜଳାଇ ନାଟ ଯାତ୍ରା ସବୁ କରାଯାଉଥିଲା। ସେତେବେଳର ଆଠଗଡର ମହାନ ଗୁରୁ ଥିଲେ ବା ନାଟକ ଗୁରୁ ଥିଲେ ବିଶ୍ରୀ ପ୍ରହରାଜେ। ସିଏ ପୁରାଣ କଥା ଗୁଡାକୁ ନାଟକରେ ଲେଖି ଅଭିନୟ ଶିଖାନ୍ତି ବା ଅଭିନୟ କରାନ୍ତି ଏବଂ ତାକୁ ସରସ ସୁନ୍ଦର କରିବା ପାଇଁ ବାଜା ବଜାଇ ଗୀତ କରାଇ ସମସ୍ତଙ୍କୁ ସହ ସୁନ୍ଦର କରାନ୍ତି। ସେଇଦିନ ବି ଯୋଉଦିନ ଯଦୁମଣି ନଅରରେ ଥିଲେ, ସେଇଦିନ ବି ରାତି ଅଧ ଯାଏଁ ନାଟକ ଚାଲିଲା। ରାତି ଅଧ ହେଇଗଲା, ଅନ୍ଧାର ହେଇଗଲା। ଚାଟ ବା ଯୋଉମାନେ ସବୁ ମଶାଲ ଧରିକି ଯୋଉମାନେ ସବୁ ଯାଆନ୍ତି, ଗୁରୁଙ୍କର ଶିଷ୍ୟ ଗୁଡାକ ବା ଚାଟଙ୍କ ସାମ୍ନାରେ ମଶାଲ ଧରିକି ଯାଉଥିଲେ ଏବଂ ବିଶି ପରାଜେ ଆଖଡା ଗୁରୁ, ଯାହାଙ୍କୁ ସମସ୍ତେ ମାନନ୍ତି, ଅନ୍ଧାରରେ ବାଟ ଅଣ୍ଡାଳି ଅଣ୍ଡାଳି ଘରକୁ ଯାଉଥିଲେ। ଶିଷ୍ୟ ଏପଟେ ନିଆଁ ଲଗାଇ ବା ନିଆଁ ହୁଳାରେ ଦେଖା ଦେଖେଇ ରାସ୍ତାରେ ଦେଖେଇ ଯାଉଛନ୍ତି, ଗୁରୁ ଅନ୍ଧାରରେ ବାଟ ଯାଉଛନ୍ତି। ଯଦୁମଣିକୁ ଘୋର ବାଧିଲା ସେ କଥା ଗୁଡାକ ଯେ ଗୁରୁଙ୍କର ଏଭଳି ଅପମାନ ମୁଁ କଦାପି ସହ୍ୟ କରିବିନି। ରଜାଙ୍କୁ ସେ କହିଲେ, ଧନ୍ୟ ଆଠଗଡ ଲୀଳା, ବିଶି ପ୍ରହରାଜେ ଅନ୍ଧାରେ ଆସନ୍ତି, ଚାଟଙ୍କ ଆଗରେ ହୁଳା। ଏବେ ବି ଗାଁ ଗହଳିରେ ଯଦି ଆଖଡା ଘରେ ଯୋଉ ଜାଗାରେ ଲୋକ କଳା ଲୋକ ସଂସ୍କୃତିକୁ ଶିଖାଯାଏ, ସେବେ ଗୁରୁଙ୍କର କେହି ଅପମାନ କଲେ ଯଦୁମଣିଙ୍କ ଏଇ ପଦ୍ୟଟିକୁ ବି ଗାୟନ କରାଯାଏ। ଗୁରୁଙ୍କର ଅପମାନ ଯଦୁମଣି ସହ୍ୟ କରିନଥିଲେ। ଏଇ ଥିଲା ଆଜିର କାହାଣୀ, ଗୁରୁଙ୍କୁ ହେଳା, ଚାଟ ଆଗରେ ମଶାଲ ଜଳା। ପୁଣି ଦେଖାହେବା ଆସନ୍ତା ଅଧ୍ୟାୟରେ ଯଦୁମଣି ରହସ୍ୟର ଆଉ ଏକ ପିଢି ନେଇ। ସେ ଯାଏଁ ରହିଲି, ନମସ୍କାର।